ଜୟ ଜଗନ୍ନାଥ। ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆୟୋଜିତ ବିଶ୍ୱ ଦୁଗ୍ଧ ଦିବସ ଉପଲକ୍ଷେ ସମସ୍ତଙ୍କୁ ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ମୋ ନମସ୍କାର ଜଣାଉଛି। ଶୁଦ୍ଧ ଦୁଗ୍ଧ ହିଁ ଉତ୍ତମ ସ୍ୱାସ୍ଥ୍ୟର କାରଣ। ଆଉ ସେଥିପାଇଁ 2001 ମସିହା ଠାରୁ ପ୍ରତିବର୍ଷ ଜୁନ୍ ମାସ 1 ତାରିଖରେ ଜାତିସଂଘ ଅନ୍ତର୍ଗତ ବିଶ୍ୱ ଖାଦ୍ୟ ଓ କୃଷି ସଂଗଠନ ତରଫରୁ ବିଶ୍ୱ ଦୁଗ୍ଧ ଦିବସ ପାଳିତ ହେଇ ଆସୁଅଛି ଏବଂ ଭାରତରେ ଏହା 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପାଳିତ ହେଇ ଆସୁଅଛି। ଏହି ବର୍ଷର ବିଶ୍ୱ ଦୁଗ୍ଧ ଦିବସର ମୁଖ୍ୟ ବିଷୟ ହେଉଛି ଦୁଗ୍ଧ ପୁଷ୍ଟିର ଆଧାର, ଅର୍ଥନୀତିର ସମ୍ବଳ। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ ଏବଂ ଦୁଗ୍ଧ ଉତ୍ପାଦନ ଆମ ଗ୍ରାମୀଣ ଅର୍ଥନୀତିର ଏକ ପ୍ରମୁଖ ଅଙ୍ଗ। ଏହା କେବଳ ଏକ ଆୟର ଉତ୍ସ ନୁହେଁ, ବରଂ ଆମ ସମାଜରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ମଧ୍ୟ ଆପଣମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଖୁସିର କଥା, ଆଜି ଓଡ଼ିଶାରେ ଗୋ ସମ୍ପଦର ସୁରକ୍ଷା ତଥା କଲ୍ୟାଣ ସହିତ ଅନ୍ୟାନ୍ୟ ପ୍ରାଣୀ ପାଳନ ପାଇଁ ଆଜି ଆମ ଗହଣରେ ଆଉ ଜଣେ ବଶିଷ୍ଠ ଅଛନ୍ତି, ଆମ ବିଭାଗର ପ୍ରମୁଖ ସଚିବ ଶ୍ରୀ ସୁରେଶ ବଶିଷ୍ଠ। ମୋର ଆଶା ଏବଂ ବିଶ୍ୱାସ, ସରକାରଙ୍କର ଗୋପାଳନ ଓ ଗୋରକ୍ଷା ସୁରକ୍ଷା ଯୋଜନାକୁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଭାବେ ଏହାକୁ ପରିଚାଳନା କରିବେ ଏବଂ ଆମ ସମସ୍ତଙ୍କୁ ସୁଖୀ କରାଇବେ। ଏବଂ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଯେ ଦୁଗ୍ଧ ଉତ୍ପାଦନରେ ବିଶ୍ୱରେ ପ୍ରଥମ ରାଷ୍ଟ୍ରର ମର୍ଯ୍ୟାଦା ଆଜି ଭାରତ ପାଇଛି, ଯେଉଁଥିରେ କି ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ସେୟାର ବା ଭାଗିଦାରୀ ଅଛି। ଆମ ରାଜ୍ୟରେ 2023-24 ଆର୍ଥିକ ବର୍ଷରେ 26,40,000 ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦିତ ହୋଇଥିବା ବେଳେ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ଆଗାମୀ 5 ବର୍ଷରେ ଦ୍ୱିଗୁଣିତ କରିବା ପାଇଁ ଯତ୍ନବାନଶୀଳ ଏବଂ ପ୍ରୟାସଶୀଳ। ସେଥିପାଇଁ ଆମର ଏହି ଲୋକଙ୍କ ସରକାର ରାଜ୍ୟରେ ଗୋପାଳନର ବିକାଶ, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ 1423 କୋଟି ଟଙ୍କା ବ୍ୟୟ ଅଟକଳରେ ଆମ ସରକାର ଆରମ୍ଭ କରିଛନ୍ତି ଏ ବିଭାଗ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏ ଯୋଜନା ମାଧ୍ୟମରେ ଆମେ ରାଜ୍ୟରେ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ 15 ଲକ୍ଷ ଗୋପାଳକ। ଆଉ ସେମାନେ ଏହାର ଫାଇଦା ନେବେ, ଉପକୃତ ହେବେ, ନିଶ୍ଚିତ ଭାବରେ ଲାଭାନ୍ୱିତ ହୋଇପାରିବେ। ମୁଁ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆମର ଏଇ ଗୁଣବତ୍ତା ବଢ଼ାଇବା ସହିତ ଗୋପାଳନ ବାବଦରେ, ଦୁଗ୍ଧ ଉତ୍ପାଦ ବାବଦରେ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ରଖିକରି ଆମେ ସଂକଳ୍ପ ନେଇକରି ଆଜି ଏଠୁ ଯିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଜୟ ଗୋମାତା, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।